ବହୁତ ଚେଷ୍ଟା କରିଛ, ସଂଘର୍ଷ ବି କଲ, ମାତ୍ର ଫଳ ପାଇଲ ନାହିଁ। ଆଦୌ ଦୁଃଖ କର ନାହିଁ। ଧୈର୍ଯ୍ୟ ଧର, ଉଦ୍ୟମ ଜାରି ରଖ, ଈଶ୍ୱରଙ୍କ ଉପରେ ଭରସା ରଖ। କାରଣ କାଳେ ଆଶା କରିଥିବା ଫଳଠାରୁ ଆହୁରି ଭଲ ଫଳ ତୁମ ପାଇଁ ପରମେଶ୍ୱର ରଖିଥାଇ ପାରନ୍ତି। ଜୀବନରେ ଗୋଟିଏ ନିୟମ ରଖ, ସିଧା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବ ସିଏ ଭଲସେ ବୁଝିଯିବ ଏବଂ ଯିଏ ନାମକୁ ମାତ୍ର ଥିବ ସିଏ ଦୂରେଇ ଯିବ। ଯେଉଁ ଲୋକ ନିଜର ନିନ୍ଦା ଶୁଣିବା ପରେ ବି ଶାନ୍ତ ରହିଥାଏ, ସେହି ଲୋକମାନେ କେବଳ ସଂସାର ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛନ୍ତି, ତେବେ ବୁଝିଯାଆନ୍ତୁ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଧୈର୍ଯ୍ୟର ସହ ସାମ୍ନା କରୁଥାନ୍ତୁ। ଏହି ସମୟ ଦିନେ ଚାଲିଯିବ। ସମୁଦ୍ରରୁ ଆଞ୍ଜୁଳିଏ ପାଣି କାଢ଼ି ନେଲେ ସମୁଦ୍ରର ପାଣି କେବେ କମି ନଥାଏ। ସେମିତି ଅନ୍ୟକୁ ଭଲ ପାଇବା ଓ ସ୍ନେହ ମମତା ଯେତେ ବାଣ୍ଟିଲେ ମଧ୍ୟ ମଣିଷ ପାଖରୁ କେବେ ସରି ନଥାଏ। ଏ ଦୁନିଆରେ ସତ୍ୟ ଆଉ ମିଥ୍ୟା, ଏହି ଦୁଇଟି ଶକ୍ତିର ଖେଳ ସର୍ବଦା ଚାଲି ରହିଛି। ଭଗବାନ ଏହି ଖେଳର ମଜା ନେଉଛନ୍ତି। ସେ ଦେଖୁଛନ୍ତି କେଉଁମାନେ ସତ୍ୟ ସପକ୍ଷରେ ଠିଆ ହେଉଛନ୍ତି। ସତ୍ୟର ପଥ କଷ୍ଟକର, କିନ୍ତୁ ବିଜୟ ସୁନିଶ୍ଚିତ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତାର ରଙ୍ଗରେ କୌଣସି ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦୁନିଆରେ କିଛି ଏମିତି ଲୋକ ଅଛନ୍ତି, ଯେତେ ନିଜର କଲେ ମଧ୍ୟ ସେମାନେ କେବେ ବି ନିଜର ହୋଇପାରନ୍ତି ନାହିଁ। ଅନ୍ୟକୁ ସେତେ ଜଲ୍ଦି କ୍ଷମା କରିଦିଅନ୍ତୁ, ଯେତେ ଜଲ୍ଦି ଆପଣ ଭଗବାନଙ୍କ ଠାରୁ ନିଜ ପାଇଁ କ୍ଷମା ଆଶା କରିଥାନ୍ତି। ଭାଗ୍ୟ ଉପରେ ଯେତେ ତୁମେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର 2 ଗୁଣ ପରିଶ୍ରମର ଫଳ ଦେବ। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, କିନ୍ତୁ ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇ ନଥାଅ, କିନ୍ତୁ ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇ ନଥାଅ, କିନ୍ତୁ ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ଏକ ସୁନ୍ଦର ମାନସିକତା ରହିବା ଜରୁରୀ। ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ପାଇଥିଲେ, ଅତି ଦାନ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ତେଣୁ ଜୀବନର ଅତି ଜିନିଷ ସର୍ବଦା କ୍ଷତିକାରକ ହୋଇଥାଏ। ଦୁନିଆର ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ। କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକୁ ଭଗବାନ କେବେ କ୍ଷମା କରନ୍ତି ନାହିଁ। ଜୀବନର ସବୁ ପରିସ୍ଥିତି କ୍ଷଣସ୍ଥାୟୀ। ଯେବେ ଭଲ ସମୟ ଆସେ, ନିଜେ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ। ଏବଂ ଖରାପ ସମୟ କିଛି ଶିକ୍ଷା ଦେବାକୁ ଆସିଥାଏ। ଶିକ୍ଷା ନେବା ସହ ମନେ ରଖନ୍ତୁ, ଏହା ବି ବେଶୀ ସମୟ ରହିବ ନାହିଁ। ନୀରବତା ଓ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସବୁ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସବୁ ବିପଦକୁ ପାରି କରାଯାଇପାରେ। ଜୀବନରେ ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର କର ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲ। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହ୍ୟତ କରିବାକୁ ହୁଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ଛଳନା କରନ୍ତି, ସେତେବେଳେ ଯନ୍ତ୍ରଣାମାନ ଅସହ୍ୟ ହୋଇଯାଏ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକି ନା ସେ ସବୁ ଲୋକମାନଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଯେତେବେଳ ଯାଏଁ ନିଜେ କଷ୍ଟ ନ ପାଇଛ, ସେତେବେଳ ଯାଏଁ ଅନ୍ୟର କଷ୍ଟକୁ ଅନୁଭବ କରିପାରିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେଶନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।